ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କାଲି ହେଉଛି ଆମର, ମାନେ 2 ଦିନ ହେଲା ଭିଡ଼ିଓ ଟିକେ କରିନାହିଁ। ଆଉ ଘର ପୁରା ଗହଳି ହେଲା ଯେ ଭିଡ଼ିଓ କରିବାକୁ ଆଉ ଇଚ୍ଛା ହେଲାନି। ପହରଦିନ ବି ଆସିଥିଲେ ଆମର ବନ୍ଧୁ ଘର ବି ଆସିଥିଲେ, ଗେଷ୍ଟ ଦୁଇ ଜଣ ଆସିଥିଲେ ବନ୍ଧୁ, ଆମ ନଣଦେଇ, ସାନ ନଣଦେଇର ଭାଇ ଏମିତି ଆସିଥିଲେ। ସେ ଟିକେ ସମୟ ନେଇଗଲେ, ଯେଉଁଥିପାଇଁ କିଛି କରିହେଲାନି। ଆଉ ଆଜି ହେଉଛି ପୁଣି ଗଲା କାଲି ହେଉଛି ଆମର ଯେଉଁ ଝିଅ ଯେଉଁ ଅଛି, ଯେଉଁ ଆଦର୍ଶ, ଓଡ଼ିଶା ଆଦର୍ଶ ପାଖରେ ଗୋଟେ ଏଲ୍ଏମ୍ଆଇଟି ଅଛି କୋଚିଂ ସେଣ୍ଟର, ସେଇଥିରେ ଯାଇ ଇଂଲିଶ ପଢ଼ଉଛି। ସେଇ ଯେଉଁ ଅଛି, ସେଠି ତାଙ୍କର କାଲି ଆନୁଆଲ୍ ଫଙ୍କସନ୍ ଗଲା। ସେମାନେ ଆସିକି କାଲି ଆମ ଘରେ ସବୁ ରେଷ୍ଟ ନେଲେ। କହିଲେ, ଏସି ଅଛି ଏଠି, ଏଠି ଆମେ ଟିକେ ରେଷ୍ଟ ନେବୁ। ନେଇକି ତା ମ୍ୟାଡ଼ାମ୍ ମାନେ ସବୁ ଚାରି ପାଞ୍ଚ ଜଣ ରେଷ୍ଟ ନେଲେ। ଖାଇବା ପିଇବା ସବୁ କରାହେଲା। ସେମାନେ ରେଷ୍ଟ ନେଇକି ହେଉଛି ଗଲେ। ଆଜି ପୁଣି ସେ ଏମାନେ ତ ଆସିଲେ ରାତି 2ଟାରେ। ପୁଣି ହେଉଛି ଯେଉଁ ପୁଣି ରାତି 2ଟାରେ ଆସିକି ଶୋଇଥିଲେ। ଇଏ ଝିଅ, ବଡ଼ ଭାଣିଜୀ, ସିଏ ବି ଶୋଇଥିଲେ। ସିଏ ପୁଣି ମ୍ୟାଡ଼ାମ୍ ତିନି ଜଣ ସକାଳେ ଆସିଲେଣି। ଆସିକି ହେଉଛି ଅପେକ୍ଷା କଲେ। ଆଉ କାଲି ରାତିରେ ତାଙ୍କର ଖାଇବା ପିଇବା ଭଲ ହେଇନି। କାଲି ଯେହେତୁ ଏତେ ଗୁଳୁଗୁଳି, ଏତେ ଗରମରେ ତାଙ୍କର ଆନୁଆଲ୍ ଫଙ୍କସନ୍ ଗଲା ଯେ ଗାର୍ଡ଼ିଆନ୍ ମାନଙ୍କୁ ତାଙ୍କର welcome କରୁ କରୁ ତାଙ୍କର ସମୟ ହେଲା, ଗେଷ୍ଟ କରୁ କରୁ ସମୟ ଗଲା। ସେଥିପାଇଁ ଆଉ ସେମାନେ ଭଲ ଖାଇପାରିଲେନି। ଆଜି ସକାଳେ ଆସି ପହଞ୍ଚିଲେ। ଯଦି ପହଞ୍ଚିଲେ, ଭାଣିଜୀ ଅଛି ବୋଲି, ମୋ ବଡ଼ ଭାଣିଜୀ, ମୁଁ ସକାଳେ ଉଠିକି ଉଷୁନା ଚାଉଳ ପକାଇଥିଲି ପାଣିରେ। ସେ ଉଷୁନା ଚାଉଳକୁ ତା ଦେହରେ ଛେନା ଗୋଳେଇକି, ଗୁଡ଼ ଗୋଳେଇକି, ସବୁ ଗୋଳେଇ ମୋଳେଇକି ତାକୁ ଟିକେ ରଖିକି, କ୍ଷୀର ଫୁଟେଇକି, ଗୁଜୁରାତି ପକେଇକି କ୍ଷୀର ଫୁଟେଇଲି। ଫୁଟେଇକି ତା ଟିକେ ଲୁଣ ପକେଇଦେଲି, ଏଥିରେ ବି ଟିକେ ଲୁଣ ପକେଇଦେଲି। ପିଠଉର କରିକି ହେଉଛି ଛୋଟ ଛୋଟ ଗଇଠା ଗୁଡ଼ି କରିକି କଲି। ଏଇ ଇଣ୍ଡକ୍ସନ୍ରେ କଲି, କାରଣ ଗ୍ୟାସ୍ ନାହିଁ ନା। ତାପରେ ଗ୍ୟାସ୍ର ମେସେଜ୍ ଦେଇଦେଇଛି, ଯେଉଁଦିନ ଡେଟ୍ ସେଇଦିନ ଗ୍ୟାସ୍ ମିଳିବ। ତେଣୁ ଜବରଦସ୍ତି ତ କରିହେବନି। ଜୁନ୍ 22ରେ ମୋର ଗ୍ୟାସ୍ ଟାଙ୍କି ମିଳିବ। ସେଥିପାଇଁ ଇଣ୍ଡକ୍ସନ୍ରେ ଆଡ଼ଜଷ୍ଟ କରିଦେଉଛୁ। ଆଜି ଇଚ୍ଛା ହେଲା, ମୁଁ ସବୁବେଳେ ପୋଇନାଡ଼ି ଆଳୁ ଆମ୍ବୁଲ ଝୋଳ କରେ। ଝିଅ ସବୁବେଳେ କହେ, "ହଁ, ଭଲ ଲାଗୁଛି ମା" କହେ। ଆଉ ତେଣୁ ପିଲାମାନେ ବଡ଼ ହେଲେ କ'ଣ, ଛୋଟ କ'ଣ, ତାଙ୍କ ପସନ୍ଦର ତ ଆମକୁ କରିବାକୁ ପଡ଼ିବ ନା। ତେଣୁ ତା ସାଙ୍ଗମାନେ ବି ଆସିଛନ୍ତି। ଆଜି ଆମର ମଙ୍ଗଳବାର ମାର୍କେଟ, ମାର୍କେଟରେ ତାପରେ ଏତେ ଖରା ଗୁଳୁଗୁଳିରେ ମୋତେ ଭଲ ଲାଗୁନି ମାର୍କେଟ ଯିବା ପାଇଁ। ତାପରେ ମୋତେ ଜମା ଭଲ ଲାଗୁନି, ମୋ ଦେହ ଭଲ ନଥିଲା ତ, ତେଣୁ ମାର୍କେଟ ମୁଁ ଯାଇପାରୁନାହିଁ। ଆଉ ଝିଅ ତାର ଟିକେ କ'ଣ ନେଇ ଆସେ ସବୁ ଭଲ ମନ୍ଦ। ସିଏ ବି ଆଜି ମୁଁ ରହିବି ନ ରହିବି କହିକି, ମୋ ଗାଁକୁ ଯିବି ବୋଲି କହି କହି ସିଏ ବି କିଛି ମାର୍କେଟ ହିଁ ନାହିଁ। ତେଣୁ ଯାହା ଘରେ ଥିଲା, ସେଇଆକୁ ମୁଁ ଚଳେଇ ଦେଉଛି। ଆଜି ମୁଁ କରିଛି, ମଞ୍ଜା ଖଣ୍ଡେ ଥିଲା, ସେଇ ମଞ୍ଜାର ରାଇ କରିଦେଇଛି। ମଞ୍ଜା ରାଇ, ମଞ୍ଜା ରାଇ କରିଦେଇଛି। ମଞ୍ଜା ରାଇ, ମୁଗ ଦେଇକି ମଞ୍ଜା ରାଇ କରିଦେଇଛି, ମୁଗ ଆଳୁ ଦେଇକି। ଆଉ ଦହି ତରକାରୀ, ଆଉ ଆଳୁ ପୋଡ଼ିଛି, ତାକୁ ହେଉଛି ପିଆଜ ସୋରିଷ ତେଲ ଦେଇକି ଦଳାଯିବ। ଦହି ତରକାରୀ ଅଛି। ଆଉ ଶାଗ ଟିକେ କରିବି, କାଟିଛି, ଶାଗ ଟିକେ କାଟିଛି, କରିବି। ବଡ଼ି ଦେଇକି ଟିକେ ଶାଗ କରିବି ଭାବିଛି। ଆଉ ପୋଇନାଡ଼ି, ଆପଣ ପୋଇନାଡ଼ି ଆଳୁ ଝୋଳ କରିବେ ଯେଉଁ, ମାନେ ମୁଁ କହୁଛି ମୋ ଇଏରୁ, କାରଣ ମୁଁ କେଉଁଠି ଶିଖିକି, ଆମେ ଯଦି ମୋବାଇଲରେ ଫୋବାଇଲରେ ଦେଖିକି ଶିଖିକି କରିବୁ, ଆମକୁ ତେଲ ଅଧିକ, ମସଲା ଅଧିକ ଦେବାକୁ ପଡ଼ିବ। ସେଥିପାଇଁ ମୁଁ କରୁଛନ୍ତି ଯେଉଁମାନେ, ମୁଁ କରେନି। ମୁଁ ମୂଳରୁ ମୋତେ ଯେଉଁଟା ଭଲ ଲାଗେ। ଆମର ଡାଇବେଟିସ୍ ଫ୍ୟାମିଲି, ଆମ ପୁରା ପାଞ୍ଚ ଭାଇ, ଦୁଇ ନଣନ୍ଦ, ସାତ ଜଣଙ୍କର ଡାଇବେଟିସ୍। ତେଣୁ ଆମ ଡାଇବେଟିସ୍ ହେଉଛି, ଆମର କମ୍ ମସଲା, କମ୍ ତେଲରେ ରୋଷେଇ କରିବା ଆମର ଅଭ୍ୟାସ ହେଇଯାଇଛି। ତାପରେ ମୁଁ ତ ପାଟିକି ପଳେଇଲି ବର୍ଷେ, ସିଆଡ଼େ ଯାହା ଖାଇଥିଲି। ଝିଅ ତାର ଏଠି ଯାହା କରିକି ଖାଏ। ଆଜି ମୁଁ କ'ଣ କରିବି? ଆପଣ ପୋଇନାଡ଼ି ଯେତେବେଳେ ଝୋଳ କରିବେ, ଯାହା ବି କରନ୍ତୁ, ପୋଇନାଡ଼ି ବ୍ୟବହାର ଯେଉଁଥିରେ କରନ୍ତୁ, ତାକୁ ପ୍ରଥମେ କରେଇରେ ଟିକେ ତେଲ ପକାଇ, ପୋଇନାଡ଼ି ଟିକେ ଲୁଣ, ଟିକେ ତେଲ ପକାଇ ଭାଜିଦେବେ। ତାପରେ ପୋଇନାଡ଼ିକି ଯେଉଁ ବ୍ୟବହାର କରିବେ, ତା ଟେଷ୍ଟ ଅଲଗା ଦେଖିବେ, ବଢ଼ିଆ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ପୋଇନାଡ଼ିକି ତେଲ ଦେଇକି ଟିକେ ଭାଜିଦେଲି। ଭାଜି ଦେଇକି ତାପରେ ହେଉଛି ଆଳୁ, ହେଉଛି ଆଳୁ କାଟିଥିଲି, ଆଳୁ ପକାଇଦେଲି। ଆଳୁ ପକାଇ ଦେଇକି ଲୁଣ ଟିକେ ଦେଇକି ଭାଜିଦେଲି। ଟିକେ ଜଷ୍ଟ ହଳଦୀ ଦେଇଛି, ଦେଇନି, ପଛରେ ଦେବି। ଲୁଣ ଦେଇକି ଭାଜି ଦେଇଛି। ଭାଜି ଦେଇକି ମୁଁ ଏବେ ସିଝେଇ ଦେଉଛି। ଏଇଟା ସିଝିଗଲା ପରେ ମୁଁ ପୁଣି ଏଇ ସୋରିଷ, ରସୁଣ, କଞ୍ଚାଲଙ୍କା, ପିଆଜ, ଗୋଟେ ଟମାଟୋ, ତାକୁ ଗ୍ରାଇଣ୍ଡର କରିଦେଇଛି। ସୋରିଷ, ଜିରା, କଞ୍ଚାଲଙ୍କା, ରସୁଣ, ପିଆଜ ଆଉ ଟିକେ ଟମାଟୋ, ତାକୁ ଗ୍ରାଇଣ୍ଡର କରିଦେଇଛି। ତାକୁ ସେ ସିଝିଗଲା ପରେ, ସେଇଟା ସିଝିଗଲା ପରେ ମୁଁ ହେଉଛି କ'ଣ କରିବି ନା, ତେଲ ଟିକେ, ଅଳ୍ପ ସୋରିଷ ତେଲ ପକାଇବି। ସିଝିଗଲା ପରେ ଖୋଲିଦେବି। ଖୋଲି ଦେଇକି ଅଳ୍ପ ତେଲ ପକାଇବି। ଅଳ୍ପ ତେଲ ପକାଇକି ଫୁଟଣ ଫୁଟେଇକି, ପଞ୍ଚଫୁଟଣ ଫୁଟେଇକି ତା ଦେହରେ ହେଉଛି କ'ଣ କରିବି ନା, ପଞ୍ଚଫୁଟଣ ଫୁଟେଇ ଦେବି। ଫୁଟେଇ ଦେଇକି ଏଇ ଯେଉଁ ଆମର ଯେଉଁ ସୋରିଷ ମସଲାଟା, ସେଇଟାକୁ ତା ଦେହରେ ଟିକେ କଷିଦେବି। କଷି ଦେଇକି ଟିକେ ହେଇ ଆଇଲେ ସୋରିଷ ମସଲା ଆପଣ ଏଇ ଯେଉଁ ଇଏଟାକୁ ଢାଳିଦେବେ। ଆଉ ଯଦି ବଡ଼ି ଭାଜିକି ରଖିଥିବେ, ବଡ଼ି 2ଟା ପକାଇଦେବେ। ଯଦି ବଡ଼ି ନାହିଁ, ଖାଲି ଆଳୁ, ପୋଇନାଡ଼ି ଆଉ ଏଇ ସୋରିଷ ଦେଇକି, ଏଟାରେ ଟମାଟୋ ହେଇଛି ଗ୍ରାଇଣ୍ଡର, ତାକୁ ଦେଇକି ତାକୁ ଝୋଳ କରିବେ, ବଢ଼ିଆ ଲାଗେ। ଲାଷ୍ଟକୁ 2 ଖଣ୍ଡ ଖଣ୍ଡେ ଆମ୍ବୁଲ ପକାଇଦେବେ, ଟେଷ୍ଟ ବଢ଼ିଆ ଲାଗିବ। କହିବେ କେମିତି ଲାଗୁଛି। ମୋତେ ତ ଭଲ ଲାଗେ, ପିଲାମାନଙ୍କୁ ବି କହନ୍ତି ଭଲ ଲାଗୁଛି ବୋଲି। ଆଉ ଆପଣମାନଙ୍କୁ କେମିତି ଭଲ ଲାଗିବ? ଖାଲି କଥାରେ କହନ୍ତି ନା, ହଳଦୀ ପାଣି ଏବେ ସିଝୁଛି। ଆଉ ଏଇଟା କଷା ତେଲ ଦେଇକି, ଫୁଟଣ ଦେଇକି, ମସଲାକୁ କଷିକି ଢାଳିଦେବି। ଢାଳି ଦେଇକି ତାପରେ ଢାଙ୍କୁଣି ମାରିଦେଇକି ତାପରେ ଆମ୍ବୁଲ ଖଣ୍ଡେ ପକାଇଦେବି। ପକାଇ ଦେଇକି ଓହ୍ଲେଇ ଆଣିବି। ତାପରେ ଖାଇବେ ଆପଣ, କହିବେ କେମିତି ଲାଗୁଛି। ମୋତେ ଟିକେ କମେଣ୍ଟ କରିବେ। ଅନ୍ନପୂର୍ଣ୍ଣା ବ୍ଲଗ୍କୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ। ଆଉ ଆଉ କ'ଣ କହିବି? 2 ଦିନ ହେଲା ଟିକେ ଭିଡ଼ିଓ କରିଥିଲି। ମୁଁ ଭାବିଲି ପୋଇନାଡ଼ି ଆଳୁ ଆମ୍ବୁଲ ଝୋଳ କରିବି, ଯାଉଛି ଟିକେ ଭିଡ଼ିଓ କରିଦେବି। ହଉ, ଦୟାକରି ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ ଅନ୍ନପୂର୍ଣ୍ଣା ବ୍ଲଗ୍କୁ। ଭାବିବେନି ଯେ ସବୁଦିନ କରୁନି, କ'ଣ ପାଇଁ ୟାକୁ ସବସ୍କ୍ରାଇବ୍, ଲାଇକ୍ କରିବୁ। ନାଇଁ, ସେମିତି ଭାବନ୍ତୁନି। ସେମିତି କାହିଁ ଭାବିବେ? ଯାହାର ସିନା ସମୟ ଅଛି କରିବ। ମୁଁ ତ ଘର ଭିତରେ ଦୁନିଆ କାମ, ଭିଡ଼ିଓ କରିବା ପାଇଁ ଗୋଟେ ମାଇଣ୍ଡ ଦରକାର ଭଲ, ଗୋଟେ ମାନେ ଆମୋଦ ପ୍ରମୋଦ, ମାନେ ନିଜର ଭଳିଆ କଥାଟା କହିବା ଦରକାର। ଖାଲି କ'ଣ ଭିଡ଼ିଓ କରିଦେଲେ ହେଇଯିବ? ଆଉ ତେଣୁ ସମୟ ମୋ ପାଖରେ ବହୁତ ଅଭାବ। ଘର କାମ ସବୁ କରିବାକୁ ପଡ଼ୁଛି ବା ଘାସ ଗୁଡ଼ା ହେଇଯାଇଛି ରାଡ଼ିକର, ତାକୁ କରି ତାକୁ ବାଛୁଛନ୍ତି ଲୋକ ଆସିକି, ତାଙ୍କୁ ଚାହା ଫା ଭଲ ମନ୍ଦ, ମୋତେ ଟିକେ ସମୟ ହେଉନି। ହଉ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ପୋଇନାଡ଼ି ଆଳୁ ଆମ୍ବୁଲ ଝୋଳ ଖାଇକି କରିକି ଖାଇକି କହିବେ କେମିତି ଲାଗୁଛି। ରହୁଛି, ନମସ୍କାର।